ଆପଣ କେବେ ଚୁଡ଼ାଘସା ମେଳା ଦେଖିଛନ୍ତି? ନାଇଁ ନା? ଚାଲନ୍ତୁ, ଆମ ଓଡ଼ିଆ କଳା, ସଂସ୍କୃତି, ପୂଜା ପାର୍ବଣ ଓ ପରମ୍ପରାର ଆଉ କିଛି ଝଲକ ଦେଖିବାକୁ ଆଜି ଆପଣଙ୍କୁ ନେଇକି ଯାଉଛି ପୁରୀ ସାକ୍ଷୀ ଗୋପାଳର ଗୋପାଳଜୀଉ ମନ୍ଦିରକୁ। ନମସ୍ତେ, ମୁଁ ଅମିତ। ପଶ୍ଚିମ ଓଡ଼ିଶାରେ ନୂଆଖାଇ ବିଷୟରେ ଆପଣ ସମସ୍ତେ ଅବଗତ ଥିବେ। ଚାଷୀ ଭାଇ ତାର ପ୍ରଥମ ନବାନ୍ନକୁ ମା ସମଲେଇଙ୍କ ପାଖରେ ଭେଟି ଦେଇ ତାର ବର୍ଷ ଆରମ୍ଭ କରେ। ଠିକ୍ ସେଇଭଳି ଆମ ପୂର୍ବ ଓଡ଼ିଶାରେ ମଧ୍ୟ ଏମିତି ଏକ ପର୍ବ ପାଳନ କରାଯାଏ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀରେ ପଡ଼େ ଅଁଳା ନବମୀ। ସେଦିନ ମା ରାଧାରାଣୀ ଓଡ଼ିଆଣୀ ବେଶ ହୋଇ ବର୍ଷକରେ ଦିନକ ପାଇଁ ନିଜ ପାଦପଦ୍ମର ଦର୍ଶନ ଦେଇଥାନ୍ତି। ତାର ଠିକ୍ ଦିନକ ପରେ ପଡ଼େ ବଡ଼ ଏକାଦଶୀ। ଏହି ଦିନ ସାକ୍ଷୀ ଗୋପୀନାଥ ମନ୍ଦିରରେ ଆଖପାଖର ଲୋକ ନିଜ ବାଡ଼ିର ନଡ଼ିଆ, କଦଳୀ, ଚୁଡ଼ା, ଗୁଡ଼, ନବାତ ଆଦି ଆଣି ଚୁଡ଼ାଘସା ପ୍ରସ୍ତୁତ କରନ୍ତି। ପରେ ଗୋପୀନାଥ ଜୀଉଙ୍କୁ ଭୋଗ ଲଗେଇ ସଂସାରର ମଙ୍ଗଳ କାମନା କରନ୍ତି। ଏହି ପର୍ବ ଆମ ଉପକୂଳ ଅଞ୍ଚଳରେ ଭାରି ଜାକଜମକରେ ପାଳନ କରାଯାଏ। ସାକ୍ଷୀଗୋପାଳ ମନ୍ଦିରର ନାମକରଣ ପଛରେ ମଧ୍ୟ ଏକ ରୋମାଞ୍ଚକର ଲୋକକଥା ଅଛି। ଥରେ ପୁରୀରୁ ଜଣେ ବୃଦ୍ଧ ଓ ଯବାନ ବ୍ରାହ୍ମଣ ବୃନ୍ଦାବନ ତୀର୍ଥ କରିବାକୁ ବାହାରିଲେ। ବୃନ୍ଦାବନରେ ବୃଦ୍ଧଙ୍କର ଦେହ ଅସୁସ୍ଥ ହେବାରୁ ଯୁବକ ତାଙ୍କର ଖୁବ୍ ସେବା ଶୁଶ୍ରୂଷା କଲେ। ଖୁସି ହୋଇ ବୃଦ୍ଧ ନିଜ କନ୍ୟାର ହାତ ଯୁବକଙ୍କୁ ଦେବାକୁ ପ୍ରତିଶ୍ରୁତି ଦେଲେ। କିନ୍ତୁ ସମୟକ୍ରମେ ଗରିବ ଯୁବକଙ୍କୁ ନିଜ କନ୍ୟାକୁ ଦେବାକୁ ପଛଘୁଞ୍ଚା ଦିଅନ୍ତି ବୃଦ୍ଧ। କଥା ଯାଇ ରାଜାଙ୍କ କାନରେ ପଡ଼େ। ରାଜା କଥାର ସତ୍ୟତା ପ୍ରମାଣ କରିବାକୁ ଏକ ସାକ୍ଷ୍ୟ ଯୋଗାଡ଼ କରିବାକୁ ଆଦେଶ ଦିଅନ୍ତି। ଯୁବ ବ୍ରାହ୍ମଣ ବୃନ୍ଦାବନ ଯାଇ ନିଜର ସାକ୍ଷୀ ହେବା ପାଇଁ ଗୋପାଳଜୀଙ୍କୁ ଗୁହାରି କରନ୍ତି। ଭକ୍ତ ବତ୍ସଳ ଭକ୍ତର ଭାବ ବୁଝିପାରି ଯୁବକଙ୍କ ଆଗରେ ଏକ ସର୍ତ୍ତ ରଖନ୍ତି। ତୁମେ ଆଗେ ଆଗେ ଯିବ ଆଉ ମୁଁ ପଛେ ପଛେ, କିନ୍ତୁ ମୋତେ ପଛକୁ ଫେରି ଚାହିଁବ ନାହିଁ। ଯେଉଁଠି ତୁମେ ମୋତେ ପଛକୁ ଚାହିଁବ, ସେଇଠାରେ ମୁଁ ପଥରର ବିଗ୍ରହ ପାଲଟି ଯିବି। ଯୁବକ ଖୁସି ହୋଇ ଆଗେ ଆଗେ ଚାଲେ ଆଉ ଗୋପାଳଜୀଉ ପଛେ ପଛେ। ଠାକୁରଙ୍କ ପାଦର ପାଉଁଜି ଛମଛମ ହୋଇ ବାଜୁଥାଏ। ପୁରୀର ଠିକ୍ ଆଗରୁ ସତ୍ୟବାଦୀ ପାଖରେ ପଡ଼େ ରତ୍ନଚିରା ନଦୀ। ଠାକୁରଙ୍କ ପାଉଁଜିରେ ନଦୀର ବାଲି ପଶିଯାଏ ଏବଂ ପାଉଁଜି ବାଜିବା ବନ୍ଦ ହେଇଯାଏ। ଯୁବକଙ୍କ ମନକୁ ପାପ ଛୁଏଁ। ଆଉ କ'ଣ ପାଉଁଜିର ଶବ୍ଦ ଆସୁନି? ଗୋପାଳଜୀ କ'ଣ ମୋତେ ଠକିଦେଲେ? ଏଇଭଳି ଭାବି ବ୍ରାହ୍ମଣ ଯୁବକ ଜଣକ ପଛକୁ ଚାହିଁଦିଏ। ଠାକୁର ସେଇଠି ପ୍ରସ୍ତରର ମୂର୍ତ୍ତି ପାଲଟି ଯାଆନ୍ତି। ଯୁବକ କାନ୍ଦି କାନ୍ଦି ରାଜାଙ୍କ ପାଖକୁ ଯାଇ ସବୁ କଥା କୁହେ। ରାଜା ନିଜ ସୈନ୍ୟ ସାମନ୍ତ ନେଇ ସତ୍ୟବାଦୀ ଯାଆନ୍ତି। ସେଠାରେ ଠାକୁରଙ୍କ ମୂର୍ତ୍ତି ଦେଖି ବୃଦ୍ଧ ବ୍ରାହ୍ମଣଙ୍କୁ ନିଜ କନ୍ୟାର ହାତ ଯୁବକଙ୍କୁ ଦେବାକୁ ଆଦେଶ କରନ୍ତି। ଗୋପାଳଜୀଉ ସାକ୍ଷୀ ଦେବାକୁ ବୃନ୍ଦାବନରୁ ଆସିଥିବାରୁ ତାଙ୍କ ନାମ ସେବେଠାରୁ ସାକ୍ଷୀ ଗୋପାଳ ନାମରେ ନାମିତ ହୁଏ। ଜୟ ଶ୍ରୀକୃଷ୍ଣ।